ଶକ୍ତି ସଂଘର ପକ୍ଷକୁ 2013 January 23 ବିବାହ କରିଥିଲି। ତାପରେ ଚେନ୍ନାଇ ଗଲି, ମାସେ ପରେ ଚେନ୍ନାଇ ମୋ ହଜବେଣ୍ଡ ସହ ଗଲି। ସେଇଠି ଜବ୍ କରୁଥିଲି 2 ଇୟର୍ସ ଜବ୍ କଲି CBSE ସ୍କୁଲ ପନ୍ ବିଦ୍ୟାଶ୍ରମରେ। ତାପରେ ସେଠି 2ଟା ମିସ୍କ୍ୟାରେଜ୍ ହେଲା। ତାପରେ ବେଙ୍ଗଲୋର ଆସିଲି, ପ୍ରମୋସନ୍ ହେଇଗଲା ହଜବେଣ୍ଡ ବୋଲି ରିଜାଇନ୍ କରି ଆସିଲି। ଆସିଲି ଚେନ୍ନାଇରୁ ସ୍କୁଲରେ, ହେଲେ ତାପରେ ମୁଁ ଚାହିଁଲେ ବେଙ୍ଗଲୋରରେ ଜବ୍ କରିପାରିଥାନ୍ତି। ମୁଁ ପ୍ରେଗନେଣ୍ଟ ଥିଲି, ବିକଜ୍ ଅଫ୍ ଦ୍ୟାଟ୍ ମୁଁ ଜବ୍ କଲିନି। ଆଉ ଡକ୍ଟର କହିଲା 2 ବର୍ଷ 2 ମାସ ଏବେ ଏଥର ବେଡ୍ ରେଷ୍ଟ କର। ଡ୍ୟୁ ଟୁ ଦ୍ୟାଟ୍ ମୁଁ ଗଲିନି ଓଡ଼ିଶା। ମମି ବାବା ଆସିଲେ, ସେମାନେ ଫ୍ଲାଇଟ୍ ଟିକେଟ୍ କରି ପଠାଇ ଦେଉଥିଲେ ମୋତେ। 2 ମାସ ପରେ ପ୍ରେଗନେନ୍ସି ଡକ୍ଟର କହିଲା ଫୁଲ୍ ବେଡ୍ ରେଷ୍ଟ, ଫିର୍ ବି ପଠାଇ ଦେଉଥିଲେ। ମମି ବାବା ଗଲେ ମୁଁ ବଞ୍ଚିକି ରହିଲି। ମୁଁ ଉଠିପାରୁନଥିଲି ବେଡ୍ରୁ, ଫିର୍ ବି ପଠାଇ ଦେଉଥିଲେ। ତାପରେ ଯେତେବେଳେ 5 ମାସ 6 ମାସ ହେଇଗଲା, ଶୋଇପାରିଲେନି। ଆମ ଶାଶୁ ଶ୍ୱଶୁର ନଣନ୍ଦ ନଣନ୍ଦେଇ ଯା ସବୁ ବେଙ୍ଗଲୋରରେ ଥିଲେ, ଦେଢ଼ଶୁର ସବୁ ବେଙ୍ଗଲୋରରେ ଥିଲେ। ସେବୁଠୁ ମୋ ଉପରେ ଅତ୍ୟାଚାର ଷ୍ଟାର୍ଟ ହେଲା। ହେଲେ ମମି ବାବାଙ୍କୁ କାଢ଼ିଦେଲେ, ମୋବାଇଲ ବନ୍ଦ କରିଦେଲେ, ବାସ୍ ଅତ୍ୟାଚାର ଷ୍ଟାର୍ଟ ହେଲେ। ବହୁତ କଷ୍ଟରେ ମୋ ଝିଅକୁ ଜନ୍ମ କଲି। ତାପରେ ସେ ଝିଅ ମୋ ନଣନ୍ଦ ବି ଆସି ରହୁଥିଲେ, ସେ କହୁଥିଲା ମୁଁ କେବଳ ମୁଁ ଆସିବି, ରାନ୍ଧିବି, ବାଢ଼ିବି, ସବୁ କରିବି, ମୁଁ କ'ଣ ଇଏ। ସିଏ ଗୋଟେ ଝିଅ ବେପାରୀଟା, ବଡ଼ ଭାଇର ସେୟା ହିଁ କରିଛି। ବଡ଼ ଭାଇର ଝିଅ ମାନେ ଫାର୍ଷ୍ଟ ସେକେଣ୍ଡ ମ୍ୟାରେଜ୍ ସିଏ କରେ, ଡିଭୋର୍ସ ହେଇଗଲା, ହେଇଯିବ। ଭୀଷ୍ମରେ ଆଇଲି, ତାର ଇଣ୍ଟେନସନ୍ ହିଁ ଗଲତ ଥିଲା। ସିଏ ବଡ଼ ଭାଇରୁ ଦେଖି ସେକେଣ୍ଡ ବାହାଘର ହେଲା ଯେତେବେଳେ ମୋତେ ଛାଡ଼ିକି ଆଉ ଗୋଟେ ଭାବି ଚାହୁଁଥିଲା। ହେଲେ ଡ୍ୟୁ ଟୁ ଦ୍ୟାଟ୍ ଆଫ୍ଟର ପ୍ରେଗନେନ୍ସି, ମୋର ଥାର୍ଡ଼ ପ୍ରେଗନେନ୍ସି, ମୋର ପାରାଲିସିସ୍ ହେଇଗଲା। ହେଲେ ତାଙ୍କୁ ଇଜି ହେଲା, ସମସ୍ତଙ୍କୁ ଭୀଷ୍ମରେ ପଳେଇଲେ, ମୋତେ ମାରାପିଟା କଲେ। ହେଲେ ମୋତେ ଘରେ ବନ୍ଦ ରଖୁଥିଲେ, ନିଜେ ରାନ୍ଧିବାକୁ ଦେଉଥିଲେ, ମୁଁ ଖାଉଥିଲି। ମୁଁ ଜଣେଇ ତାଙ୍କେ ତାଙ୍କର ଅଲଗା ଖାଉଥିଲେ ରାନ୍ଧିକି। ହେଲେ ବହୁତ ହଇରାଣ କଲେ, ଝିଅ ଅଛି ବାପା ରଖିଦେଇଛନ୍ତି, କେସ୍ କରୁଛ କ'ଣ ପାଇଁ ଦେବି ଆଉ ଦେବେନି। ସେ ସ୍ତ୍ରୀ ଲୋକକୁ ତା ବାହା ମୋ ଶାଶୁକୁ ତା ବାହାଘର କରେଇବି, ମୁଁ ଏକା ସିଏ ବି ମୋ ସାମ୍ନାରେ ପ୍ରସ୍ତାବ ପକାଉଥିଲେ ମୁଁ ବଞ୍ଚିଛି, ତୁ କାହିଁକି ଭଲରେ ଅଛୁ ନାଇଁ, ଆମେ ଟ୍ରିଟମେଣ୍ଟ କରିବୁନୁ, ଆମେ କିଛି କରିବୁନୁ, ସେଇଥିପାଇଁ ଟ୍ରିଟମେଣ୍ଟ ନ କରି ଆମକୁ। ମୋତେ ବହୁତ ହଇରାଣ କଲେ, ଖାଇବା ପିଇବାକୁ ମାରପିଟ ବହୁତ। ମୁଁ ଉପରୁ ଯାଉଥିଲି ହଜବେଣ୍ଡ ବାବୁ କ'ଣ ଟିକେ ଗୁହାରି କରିବ, ଘୋଷାଡ଼ିକି ଆଣୁଥିଲେ ମୋତେ ହଜବେଣ୍ଡ ଦୂରେଇ ଦେଇ। ନଣନ୍ଦ ଯିଏ ସୁବର୍ଣ୍ଣା ବକ୍ସି, ସିଏ ବଡ଼ ଭାଇର ବାହାଘର କରିଛି ସେକେଣ୍ଡ, ମୋଠାରୁ ବି ମୋତେ ଅଟେଇ ବାହାଘର କରିବାକୁ ଚାହୁଁଛି। ମୋତେ ହଇରାଣ ସିଏ ବି ବହୁତ କରିଛି। ବେଙ୍ଗଲୋରରୁ ଏବେ ଡିଭୋର୍ସ ପାଇଁ ଆଇଛି ପେପର, ହଉ ମୁଁ କେମିତି ଯାଇପାରିବି ବେଙ୍ଗଲୋରକୁ। ହେଲେ
ଏଇଠି ପଠେଇ ଦିଗବନ୍ଧରେ କେସ୍ ହେଇଥିଲା, ବଟ୍ ସେମାନେ ଟୋଟାଲି ଇନଭଲ୍ଭ ହେଲେନି। ମୁଁ ଚାହୁଁଛି ମୋ ପିଲା ମୋ ହଜବେଣ୍ଡ ସେମାନଙ୍କୁ ପନିଶ କରେ, ଯେଉଁ ନଣନ୍ଦ ଶାଶୁ ଶ୍ୱଶୁର ମୋତେ ହଇରାଣ କରିଥିଲେ ପନିଶ କରିକି ମୁଁ ଯିବାକୁ ହିଁ ଚାହୁଁଛି। ଅବଭିୟସ୍ କଥା, ବିକଜ୍ ମୁଁ ତ 11-12 ବର୍ଷ ହେଲା ବାହାରିଲିଣି।